नमस्कार फ्रेंड्स, ओंकार ओडिया चैनल रे आपण मानको स्वागत। फ्रेंड्स, धन वृद्धि निमन्ते हळदीर एही विशेष प्रयोग विधिटी को आज मु जनकल्याण पई एठार प्रकाश करूची। आमर भाई माने जे माने बेपार वणिज करचंती सकाळो दोकान पत्र खोलिक राति पर्यंत रहउचंती ग्राहक मानकर प्रतीक्षा रे, जतिके ग्राहक माने दोकान को आसिले समानकर अवस्थार परिवर्तन घटनता से परिमाण ग्राहक समान पाक आसती ना, जद्वारा कि आर्थिक अवस्था मंदावस्था रहे। जो चाकरिया भाई माने कौनसी ना कौनसी अनुष्ठान चाकरी करछंती पदोन्नति अभाव से निम्न पायरे रही कम दरमारे जीवन को निर्वाह करछंती, अक्लांत परिश्रम करछंती, पदोन्नति घटुना किंबा जो भाई माने प्रचुर पैसा कौनसी ना कौनसी बाटरे उपार्जन करने को सक्षम होती मात्र ता संचित हो पारना जो बाटे आसूची से गोटे बाट कर पल जाऊद्वर कि अवस्थार मध्य उन्नति होना। अतएव हलदीर ये प्रयोग विधि टी मुझे आज सेयार करने जापण ये हलदी डबारे यही स्वतंत्र द्रव्यटी को लुचाई रखिले आपणकर ए समस्त दिगटी उन्नत हबो। आपण को पाखु जदि से भली प्रचुर पैसा आसी पारु नाही विभिन्न दिगरु तहार आसीबार बाट उन्मुक्त हबो, किंबा जदि पैसा आपण पाखु आसुची मात्र संचित होई पारुनी विभिन्न आलो करिकरी से आपण पाखु खसी जाउची तबे ताहा मध्ये संचित होई कि रहिबो। एही हळदीर विशेष प्रयोग विधिटी को संपूर्ण जानिया पई भिडियोर शेष पर्यंत देखंतु। चैनल को जदि नूतन भाव आज आसोटी को देखुंत तेज चैनल कड़े थोड़ा लाल कलर सब्सक्राइब बटन क्लिक करी, बेल आइकन क्लिक करी, ऑल नोटिफिकेशन ऊपर क्लिक करी चैनल को सब्सक्राइब करनी। आपण मैंने जानती हलदीर एक स्वतंत्र तंत्र भूमिका अच्छी। आपणकर हलदी गोटे एभली पदार्थ जहाँकि समस्त रोषे घरे डबा आकार माँ भौनी मैंने रखती, कारण ये हलदी को छाड़दे व्यंजन प्रस्तुत करने असंभव हो पड़े। ये हलदी अनेक प्रसाधन सामग्री रे व्यवहार करती, मुहरे मास्क आदि लेपन समय भी हलदीर जथेष भूमिका अच्छी। हलदीर सौंदर्य दिगरे जी भूमिका अच्छी, खाद्य व्यंजन प्रस्तुति से भूमिका अच्छी, एवं यही तंत्र प्रयोग विधि हलदीर एक स्वतंत्र मर्यादा अच्छी। आपण मैंने गृह रखुवा हलदी डबारे यही स्वतंत्र जिनस लुचेक रखिले आपण रोडपति करोड़पति हबारे के ही आपन को बाधा सृष्टि करें ना। आपण पाखक चतुर्दिगर पैसा आसव, आपणकर जीवन उत्तर उत्तर उन्नति घटव। तेब यह हलदी हूँ आपणकर लक्ष्मीकर एक प्रिय जिनस, विष्णुकर प्रिय। तेब जो मान गुरु बृहस्पति दोष हेतु बृहस्पति खराब अवस्था था हलदी मध्यम ही गुरु बृहस्पति को शांत करी हुए। जो मैंने बेपार वणिज्यप दोकानपत्र कौटी कर भल कारबार होनी से प्रत्यह सका यह गोटे धारावाहिक रुटीन में पकई दिंतु। प्रथम किसी हलदी माँ को अर्पण करूँ, महालक्ष्मी को अर्पण करूँ, एवं विष्णुकर पादेश किसी हलदी लेपन करूँ, एवं सेठारु हलदी टिके आणिकी मथारे तिलक करंतु किंबा गळारे धारण करंतु। देखिबे आपणकर दोकान पत्र ग्राहक संख्या बढ़िबो, आपणकर जथेष्ट बिक्री होवा फळरे आपणकर आर्थिक अवस्था रे उन्नति घटिबो। जो भाई माने पाठ पढ़ा को करियर हिसाब से नौचंती मात्र कौनसी प्रतिबंधक हेतु सेमानकर शिक्षा आगु को बढ़ी पारु नाही, सेमान एही हळदी को टिके मथारे भी तिलक करंतु, गळारे धारण करंतु, विष्णु को पादेश आणिकी एवं महालक्ष्मी को अर्पण कर सारापर देखिए तंकर शिक्षार अग्रगति निश्चित घटव। आ जो भाई माने इंटरव्यू चाकरी अन्वेषण जाने गला बेले तिलक कर जातु, निश्चित भाव तंकर चाकरी मिल। जो भाई और भौनी माने तंकर विवाहर बयस हेलापर बह हो पारना से गोटे मुझे परामर्श दौती, से प्रत्यह स्नान कला समय जल रे चिमुटीए हलदी पकई देकर आपण से ही पानी को गोल देकर स्नान करूँ। देखिए नियमित आपण यही कलापर तर निश्चित कौटी बहुत
ଆସିଯିବ। ଆଉ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଭଲ ପଡ଼ୁନାହିଁ, ସବୁବେଳେ ତୁ ତୁ ମେ ମେ ଚାଲୁଛି, ଦାମ୍ପତ୍ୟର ଯେଉଁ ମଧୁର ସମ୍ପର୍କ ତାହା ବ୍ୟାହତ ହେଉଛି ସେମାନଙ୍କୁ, ଏଇଠି ଗୋଟେ ମୁଁ ପରାମର୍ଶ ଦେଉଛି, କିଛି ହଳଦୀ ଗୋଟେ କାଗଜ ପୁଡ଼ିଆରେ ଆଣନ୍ତୁ, ତାକୁ ମୋଡ଼ି ଦିଅନ୍ତୁ ଏବଂ ରାତିରେ ଶୋଇଲା ବେଳେ ତକିଆ ତଳେ ଦେଇକରି ଶୁଅନ୍ତୁ, ଏବଂ ତା ପରଦିନ ସକାଳେ ସେ କାଗଜ ପୁଟୁଳାଟିକୁ ନେଇକରି ବାହାରେ କୌଣସି ଗୋଟେ ପଲିଥିନ୍ରେ ରଖନ୍ତୁ। ଏଇଭଳି ଭାବରେ ଆପଣ 41 ଦିନ ପର୍ଯ୍ୟନ୍ତ 41ଟି ପୁଡ଼ିଆ ବାହାରେ ସେଇ ପଲିଥିନ୍ରେ ରଖନ୍ତୁ, ଏବଂ 41 ଦିନ ଗଲା ପରେ ଆପଣ ସେଇ ସମସ୍ତ ପୁଡ଼ିଆକୁ ନେଇକରି କୌଣସି ଶୁଦ୍ଧ ପ୍ରବାହମାନ ସ୍ରୋତରେ ତାକୁ ବାହି ଦିଅନ୍ତୁ। ସେ ଆପଣଙ୍କର ନଦୀ ହେଉ, ନାଳ ହେଉ, ଏଇଭଳି ଯେଉଁଠି ପ୍ରବାହମାନ ଜଳ ଅଛି ଆପଣ ସେଇଠି ନେଇକି 41ଟି ପୁଡ଼ିଆକୁ ପ୍ରବାହମାନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଦାମ୍ପତ୍ୟ କଳହ ଦୂର ହୋଇଯିବ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ମଧୁର ସମ୍ପର୍କ ତାହା ପୁନଃସ୍ଥାପିତ ହେବ। ଆଉ ଯେଉଁ ଭାଇମାନଙ୍କର କି ଭଉଣୀମାନଙ୍କର ସବୁବେଳେ ନଜର ଦୋଷ ରହୁଛି, ଲୋକଙ୍କର ଯେଉଁ ନଜର ପଡ଼ିଯାଏ, ପଡ଼ିଗଲା ଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି, ଦେହ ଜମା ଭଲ ରହୁନି, ସେମାନେ ତାଙ୍କର ଯେଉଁ ରୁମ୍ରେ ବସବାସ କରୁଛନ୍ତି ସେହି ରୁମ୍ର କବାଟରେ ସ୍ୱାସ୍ତିକ ଚିହ୍ନ ଅଙ୍କନ କରନ୍ତୁ ଏହି ହଳଦୀରେ। ଦେଖିବେ ତାଙ୍କ ଉପରୁ ସମସ୍ତ ନଜର ଦୋଷ ହଟିଯିବ, ଯେତେ ହାଇସ କଲେ ବି ତାଙ୍କର ଆଉ କିଛି କ୍ଷତି କରିପାରିବେ ନାହିଁ। ଆଉ ଯଦି ଆପଣଙ୍କର ବସବାସ କରୁଥିବା ଗୃହରେ ସବୁବେଳେ କ୍ଲେଶ ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, କଳିକଜିଆ ଲାଗି ରହୁଛି ଏବଂ ଗୃହର କୌଣସି ବାବଦ ଉନ୍ନତି ହୋଇପାରୁନି, ସେଠି ଆପଣ ଗୋଟେ କାମ କରିବେ, ଆପଣଙ୍କର ଗୃହର ମୁଖ୍ୟ ଦରଜା ଉପରେ ଆପଣ ସେ ହଳଦୀର ସ୍ୱାସ୍ତିକ ଚିହ୍ନକୁ ଅଙ୍କନ କରନ୍ତୁ, ଏବଂ ସେଠାରେ ହଳଦୀ ଏବଂ ସିନ୍ଦୁର ମିଶାଇକରି ଶୁଭ ଲାଭ ଲେଖନ୍ତୁ। ଦେଖିବେ ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ବିଦାୟ ନେବ, ଗୃହର ଅନେକ ଉନ୍ନତି ସର୍ବଦିଗରୁ ଘଟିବ, ଆର୍ଥିକ ଅଭାବ ଦୂରେଇଯିବ, ଗୃହରେ ଶାନ୍ତି ବିରାଜମାନ କରିବ। ତେଣୁ ଏଇଭଳି ଭାବରେ ହଳଦୀର ଯେଉଁ ସବୁ ପ୍ରଗାଢ଼ ଭୂମିକା ଅଛି ତାକୁ ଆପଣମାନେ ଏହାକୁ ପ୍ରୟୋଗ କରିକି ବ୍ୟକ୍ତିଗତ ଜୀବନର ଅନୁଭୂତିରେ ଆଣିଲେ ଜାଣିପାରିବେ। ଏବେ ଆସନ୍ତୁ ଆମେ ନଜର ପକାଇବା, ଆମେ ଏଇ ହଳଦୀ ଡବାରେ କେଉଁ ଜିନିଷଟିକୁ ଲୁଚାଇକି ରଖିଲେ ଆମର ଧନ ବୃଦ୍ଧି ହେବ, ଧନ ସଞ୍ଚୟ ହୋଇପାରିବ, ଅନ୍ୟଥାରେ ଧନର ଅପବ୍ୟୟ ଘଟିବ ନାହିଁ। ସେଥିପାଇଁ ଆପଣଙ୍କୁ ଏହି କ୍ରିୟାଟିକୁ ଶୁକ୍ରବାର କରିବାକୁ ପଡ଼ିବ, ଏବଂ ତାହା ଲୁକାୟିତ ଅବସ୍ଥାରେ କରିବେ, ଶୁକ୍ରବାର ଦିନ ସନ୍ଧ୍ୟାବେଳା ହିଁ କରିବାକୁ ପଡ଼ିବ। ଆପଣଙ୍କ ରୋଷେଇ ଘରେ ଥିବା ହଳଦୀ ଡବାରେ ଏହି ଗୋଟିଏ ଜିନିଷକୁ ଲୁଚାଇକି ରଖିବେ, ଯାହାଦ୍ୱାରା କି ଲକ୍ଷ୍ମୀଙ୍କର ଦୁଇ ହାତରୁ ଧନ ଆପଣଙ୍କର ଘର ଉପରେ ବୃଷ୍ଟି ହେବ। ଟଙ୍କା ପଇସାର ଅଭାବ କ'ଣ ସେ ଆଦୌ ଜାଣିପାରିବେ ନାହିଁ ଏହି କ୍ରିୟାଟିକୁ କଲେ। ଆପଣଙ୍କର ଏଇ ଯେଉଁ ଜିନିଷଟିକୁ ଲୁଚାଇକି ରଖିବେ ସେ ହେଉଛି ଆପଣଙ୍କର ଲାଲ ଲଙ୍କା, ଏବଂ ତାହା ଶୁଖିଲା ହୋଇଥିବା ଦରକାର। ଶୁଖିଲା ଲାଲ ଲଙ୍କା ଗୋଟିଏ ହେଉ, ପାଞ୍ଚଟି ହେଉ, କିମ୍ବା 11ଟି ହେଉ, ଆପଣ ଏହି ହଳଦୀ ଡବା ଭିତରେ ଲୁଚାଇକି ରଖନ୍ତୁ, ଏବଂ ତାକୁ ସେଇ ଯେଉଁଟା ମୁଁ କହିଲି ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଏହାକୁ କରିବେ, ଯେମିତି କାହାରି ଦୃଷ୍ଟି ତା ଉପରେ ନ ପଡ଼େ। ଗୋଟେ କଥା ମନେ ରଖିଥିବେ, ହଳଦୀ ଡବାଟିକୁ କଦାପି ଫାଙ୍କା କରିବେ ନାହିଁ, ହଳଦୀ ସବୁବେଳେ ଅଧାରୁ ଅଧିକ ଡବାରେ ରଖୁଥିବେ, ହଳଦୀକୁ ଅଧା ଡବାରୁ ତଳକୁ ନେବେ ନାହିଁ, ଏଭଳି କଲେ ଦାରିଦ୍ରତା ଘରେ ବଢ଼ିଯାଇଥାଏ। ଏବଂ ହଳଦୀକୁ ଆପଣ କଦାପି ରାତିରେ କାହାକୁ ଉଧାର ଦେବେ ନାହିଁ, କିମ୍ବା ହଳଦୀ ଆପଣ କାହାଠାରୁ ଧାର ଆଣିବେ ନାହିଁ, ଏଇଟାକୁ ସର୍ବଦା ମନେ ରଖନ୍ତୁ। ଏବଂ ଯଦି ଘରେ ଆପଣଙ୍କର କ୍ଲେଶ ଚାଲିଛି, ଅଶାନ୍ତି ରହୁଛି, ତେବେ 2 ଗୋଟି କଳା ମରିଚ ମଧ୍ୟ ପକାଇ ଦିଅନ୍ତୁ, ଦେଖିବେ ଗୃହର ଆହୁରି ଉନ୍ନତି ଘଟିବ। ଏବଂ ଯଦି ଆପଣଙ୍କର ଗୃହରେ ଆହୁରି ଧନ ବୃଦ୍ଧି ଚାହାନ୍ତି, ଆହୁରି ଉତ୍ତରୋତ୍ତର ଉନ୍ନତି ଚାହାନ୍ତି, ତେବେ ଏଇ ଲଙ୍କା ସହ ମଧ୍ୟ ଆପଣ 2 ଗୋଟି ସବୁଜ ଅଳିଚ ସେଇ ହଳଦୀ ଡବାରେ ରଖନ୍ତୁ, ଦେଖିବେ ଏମାନଙ୍କର ସଂଯୋଗ ଫଳରେ କଳାମରିଚ ଏବଂ 2 ଗୋଟି ଅଳିଚ ଏବଂ ଲଙ୍କା, ଶୁଖିଲା ନାଲି ଲଙ୍କା, ଏସବୁକୁ ଯଦି ଆପଣଙ୍କର ହଳଦୀ ଡବାରେ ମିଳିତ ଭାବରେ ରଖୁଛନ୍ତି, ଦେଖିବେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଘଟିବ, ଆପଣଙ୍କର ଆର୍ଥିକ ଦିଗଟିକୁ ଉନ୍ନତି କରିବା ପାଇଁ ଯେତିକ ବାଧାବିଘ୍ନ ସବୁ ଅଚିରେ ଦୂରୀଭୂତ ହେବ। ଆପଣମାନେ ଏହାକୁ ବିଶ୍ୱାସ, ଭକ୍ତି ଏବଂ ଶ୍ରଦ୍ଧାରେ କରନ୍ତୁ, ଏଥିରେ ଆପଣଙ୍କର କୌଣସି ଖର୍ଚ୍ଚ ହେବାର ନାହିଁ, ତନ୍ତ୍ରମନ୍ତ୍ର ଜପ ପୂଜାପାଠ ଭଳି ଝିଞ୍ଜଟ ଧନ୍ଦା ଏଥିରେ ମଧ୍ୟ ନାହିଁ। ଅତଏବ ସାମାନ୍ୟ ବିଶ୍ୱାସ ଏବଂ ସ୍ନେହ ଭକ୍ତିରେ ଆପଣ ଏହାକୁ କରନ୍ତୁ, ଦେଖିବେ ମହାଲକ୍ଷ୍ମୀ ଆପଣଙ୍କ ଉପରେ ଅନେକ ଭାବରେ ଖୁସି ହେବେ, ଏବଂ ଆପଣଙ୍କମାନଙ୍କ ଜୀବନରେ ଆର୍ଥିକ ଦିଗଟି ଉନ୍ନତି ହେବା ଫଳରେ ସମସ୍ତ ପ୍ରକାର ଉନ୍ନତି ପରିଲକ୍ଷିତ ହେବ। ମୋର ଆଶା ଏବଂ ବିଶ୍ୱାସ ଆପଣମାନେ ଏହି କ୍ଷୁଦ୍ର କ୍ରିଏଟିଭ୍ କରିବେ,
ଏବଂ କିଭଳି ଫଳପ୍ରଦ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି, ସର୍ବଭବନ୍ତୁ ସୁଖିନଃ, ସର୍ବସନ୍ତୁ ନିରାମୟା, ସର୍ବଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ନମସ୍କାର।